ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ଆରଡ଼ିରେ ବାବା ଆଖଣ୍ଡଳମଣି ମନ୍ଦିର ଗ୍ରସ୍ତ ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚି ଆଖଣ୍ଡଳମଣିଙ୍କର ଦର୍ଶନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆରଡ଼ି ପୀଠରେ ଶ୍ରୀମତୀ ଷଡ଼ଙ୍ଗୀ ପହଞ୍ଚିବା ପରେ ତାଙ୍କୁ ଦଳୀୟ କର୍ମୀ ଓ ସେବାୟତମାନେ ଏକ ଶୋଭାଯାତ୍ରାରେ ପାଛୋଟି ନେବା ସହ ମନ୍ଦିର ଦର୍ଶନ କରାଇଥିଲେ। ମନ୍ଦିରରେ ପହଞ୍ଚିବା ପରେ ପ୍ରଥମେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ପରେ ଶ୍ରାବଣୀ ମହାଦେବଙ୍କ ଜଳଦାନ ଏବଂ ମୁକ୍ତି ମଣ୍ଡପରେ ପୂଜାର୍ଚ୍ଚନା କରିଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ଦର୍ଶନ ପରେ ମନ୍ଦିରର ଭିତ୍ତିଭୂମିର ବିକାଶମୂଳକ କାର୍ଯ୍ୟ ଉପରେ ସେ ସେବାୟତମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଯେଉଁମାନଙ୍କର ମନ୍ଦିରର ବିକାଶରେ ଘର ବା ଜମି ଯାଉଛି ସେମାନେ ଉଚିତ ନ୍ୟାୟ ପାଇବା ଦରକାର ବୋଲି ଶ୍ରୀମତୀ ଷଡ଼ଙ୍ଗୀ ମତବ୍ୟକ୍ତ କରିଥିଲେ। ଏଠିକାର ଯେ ଆମର ବନ୍ଧୁମାନେ ଅଛନ୍ତି ସେମାନେ ପାଖାପାଖି 6 ମାସ ତଳେ ମୋତେ ଏଠି ଡାକିଥିଲେ। ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନଥିଲି। ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବାର ବହୁତ ଦିନ ହେଲା ଇଚ୍ଛା ଥିଲା ଆଉ ନିମନ୍ତ୍ରଣ ସତ୍ତ୍ୱେ ଆସିପାରିନଥିଲି, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି କୁହାଗଲା, ପୁଣି ଆମନ୍ତ୍ରିତ କରାଗଲା, ଆଜି ଆସିଲି ଆଉ ବହୁତ ଭଲ ଅନୁଭୂତି ହେଉଛି। ପ୍ରତ୍ୟକ୍ଷ ଦେବତା ଅଛନ୍ତି, ଆମ ସମସ୍ତଙ୍କର ଇଷ୍ଟ ଦେବତା ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଜାଗାରୁ ଲୋକମାନେ ତାଙ୍କର ଆଶୀର୍ବାଦ ପାଇଁ ଆସିଛନ୍ତି, ଆଜି ତାଙ୍କର ଆଶୀର୍ବାଦ ପାଇଁ ଆସିଛି ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ମନ୍ଦିରର ବିକାଶ ହେବ, ରାଜ୍ୟ ସରକାରଙ୍କ ଦ୍ୱାରା କରାଯିବ, ଏଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁ ଲୋକମାନେ ଏଠି ରହୁଛନ୍ତି, ଯାହାଙ୍କର ଘର ରହିଛି, ଯାହାଙ୍କର ଦୋକାନ ରହିଛି, ତାଙ୍କୁ ଠିକ୍ ଭାବରେ ତାଙ୍କର କ୍ଷତିପୂରଣ କରାଯାଉ, ଏଇଟା ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ ଯେ ଯେଉଁମାନଙ୍କର ଜମି ଯାଉଛି, ଘର ଜମି ଯାଉଛି, 5 ଡିସମିଲ୍ ଜାଗା ଦିଆଯାଉ, ତାଙ୍କଠୁ ତାଠୁ କମ୍ ଦେଲେ କିଛି ଲାଭ ହେବନି। 5 ଡିସମିଲ୍ ଜାଗା ଦିଆଯାଉ, କ୍ଷତିପୂରଣ ଦିଆଯାଉ। ତା ଛଡ଼ା ବନ୍ଧୁଗଣ, ଯେଉଁମାନଙ୍କର ଦୋକାନ ଯିବ ତାଙ୍କ ପାଇଁ ସ୍ୱତନ୍ତ୍ର ଟିକେ ଦୂରରେ ଭେଣ୍ଡିଂ ଜୋନ୍ କରାଯାଉ, ସେ ଭେଣ୍ଡିଂ ଜୋନ୍ରେ ସମସ୍ତଙ୍କୁ ସ୍ୱତନ୍ତ୍ର ଦୋକାନ ଦିଆଯାଉ, କୌଣସି ପ୍ରକାରର ଅସୁବିଧା କାହାକୁ ନ ହଉ, ଏଇଟା ହିଁ ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରାର୍ଥନା ଆଉ ରାଜ୍ୟ ସରକାରଙ୍କ ପାଖରେ ମୋର ନିବେଦନ। ମୁଁ ଓଡ଼ିଶାବାସୀ ହିସାବରେ ଏ କଥା କହୁଛି। ତା ଛଡ଼ା ଯେଉଁ ପ୍ରକାର ଏଠି ଭକ୍ତମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ଯେଉଁ ପ୍ରକାର ଏତେ ଏହାର ଏଇ ଜାଗାର ସୌନ୍ଦର୍ଯ୍ୟ ଅଛି, ମୁଁ ଗୋଟିଏ ଇଚ୍ଛା ନିଶ୍ଚିତ ଭାବରେ ପ୍ରକାଶ କରିବି ଯେ ଏଇ ଜାଗାକୁ କଲଚରାଲ ସେଣ୍ଟର, ଜାତୀୟ ସ୍ତରରେ କଲଚରାଲ ସେଣ୍ଟର କରାଯାଉ। ୟା ପାଇଁ ରାଜ୍ୟ ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ, ପ୍ରସ୍ତାବ ସେଣ୍ଟରକୁ ଯିବ, କେନ୍ଦ୍ର ସରକାରଙ୍କ ପାଖକୁ ଯିବ, କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ପ୍ରକାର ସପୋର୍ଟ ଦରକାର ନିଶ୍ଚିତ ଭାବରେ ଆମେ ଯୋଗାଇଦେବୁ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏଇଟା ସେଣ୍ଟର ଅଫ୍ ଆଟ୍ରାକ୍ସନ୍, ନ୍ୟାସନାଲ କଲଚରାଲ ସେଣ୍ଟର ହେବା ପାଇଁ, ଟୁରିଷ୍ଟ ଆଟ୍ରାକ୍ସନ୍ ହେବା ପାଇଁ ଗୋଟେ ପ୍ରସ୍ତାବ। ଚାନ୍ଦବାଲିରୁ ଏକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।